ପାଇଁ ଭଗବାନ, ଭଗବାନ ମୋ ପାଇଁ। ଦ୍ୱିତୀୟ ଭାଗ। ଭଗବାନ ମୋ ଜୀବନକୁ କେମିତି ଆସିଲେ? ମୋତେ ଭଗବାନଙ୍କ ଦରକାର କେତେବେଳେ ପଡ଼ିଥିଲା? ଯେତେବେଳେ ମୋତେ ସତ୍ ମାର୍ଗରେ ଚାଲିବା ପାଇଁ ଉପଦେଶ ଦିଆଯାଇଥିଲା କିଛି ପୌରାଣିକ କାହାଣୀ ମାଧ୍ୟମରେ, ସେତେବେଳେ ମୁଁ ପ୍ରଥମ ଥର ପାଇଁ ଭଗବାନ ଶବ୍ଦ ସହ ପରିଚିତ ହେଲି। ସେତେବେଳେ ମୋତେ ପାପ ପୁଣ୍ୟ ବିଷୟରେ ବି ଅବଗତ କରାଯାଇଥିଲା। ପରୀକ୍ଷା ଦେବା ପୂର୍ବରୁ ଏବଂ ପରୀକ୍ଷା ଦେବା ପରେ ଶିଖାଯାଇଥିବା କିଛି ପ୍ରାର୍ଥନା ପଦ୍ଧତି ବଳରେ ଭଗବାନଙ୍କୁ ପ୍ରସନ୍ନ କରିବା ପ୍ରୟାସ, ଯାହାଫଳରେ ଆଶା ଓ ପରିଶ୍ରମଠୁ ବି କିଛି ଅଧିକ ଫଳ ପ୍ରାପ୍ତି କରାଯାଇପାରିବ, ସେ ଆଶା ପାଇଁ ଦରକାର ହେଲେ ଭଗବାନ। ଏହା ସହିତ ଏକ ମାନ୍ୟତା ଦ୍ୱାରା ମଧ୍ୟ ପରିଚୟ ପାଇଥିଲି। ମାନ୍ୟତା, ଯଦି ଭଗବାନଙ୍କ କୃପା ହୁଏ ତାହେଲେ ମନବାଞ୍ଛା ଫଳ, ସଫଳତା ପାଇଁ ମାର୍ଗ ସହଜ ଓ ଛୋଟ ହୋଇଯାଏ ଏବଂ ନିଜକୁ ଭାଗ୍ୟବାନ, ଧନବାନ, ଶକ୍ତିଶାଳୀ ସ୍ଥାନରେ ପହଞ୍ଚାଇବାରେ ବାଧକ କିଛି ରହେ ନାହିଁ। ଏମିତି ଆଶାର ଦୀପକୁ ପ୍ରଜ୍ୱଳିତ ରଖିବା ପାଇଁ ଭଗବାନଙ୍କ ଦରକାର ପଡ଼ିଲା। ପୀଡ଼ା, ଦୁଃଖ, କଷ୍ଟ, ରୋଗ, ବିପଦ, କୌଣସି ବି ଖରାପ ସମୟକୁ ବଞ୍ଚିବା, ତା ସହ ଲଢ଼ିବା ପାଇଁ ଶକ୍ତି ଏବଂ ଶୀଘ୍ର ବିତିଯାଉ ବୋଲି ପ୍ରାର୍ଥନା କରିବା ପାଇଁ ଏକ ଭଗବାନଙ୍କ ଦରକାର ହେଲା, ଯାହାକୁ ମୁଁ କେବଳ ଏକ ସାହାରା ଭାବରେ ବ୍ୟବହାର କଲି। ଯେତେବେଳେ ମୋ ଇଚ୍ଛାର ପୂର୍ତ୍ତି ହୁଏ ଏବଂ ଖରାପ ସମୟଟି ବିତିଯାଏ, କିଛି ଶ୍ରେୟ ଭଗବାନଙ୍କୁ ଦେଇ ଆଗକୁ ବଢ଼ିଯାଏ। ପୁଣି ଦରକାର ପଡ଼ନ୍ତି ମନରେ କିମ୍ବା ଜୀବନରେ କିଛି ଇଚ୍ଛା, ଅଭିଳାଷା ଜାଗ୍ରତ ହେଲେ ବା କିଛି ଆପଦା ଆସିଲେ। ମୋ ନିଜ ସ୍ୱାର୍ଥ, ଆଶା ଆକାଂକ୍ଷାର ପୂର୍ତ୍ତି, ନ୍ୟାୟ ଓ ପାପ ପୁଣ୍ୟର ସମନ୍ୱୟ ଏବଂ ଏକ ଶକ୍ତିର ଉତ୍ସ ପାଇଁ ଦରକାର ହେଲେ ଭଗବାନ। ବୋଧେ ସାଧାରଣ ମଣିଷଟିଏ ପାଇଁ ମଧ୍ୟ ଏହି ସୀମିତ କାର୍ଯ୍ୟ ପାଇଁ ପ୍ରୟୋଗରେ ଆସନ୍ତି ଭଗବାନ। ଏସବୁକୁ ସୁଚାରୁ ରୂପରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଧାରିତ କରାଗଲା କିଛି ବିଧି, ରୀତିନୀତି। ବିଭିନ୍ନ ଧର୍ମର ପୂଜା ଅର୍ଚ୍ଚନା ରୀତିନୀତି ଭିନ୍ନ ଭିନ୍ନ ହୋଇଥାଏ, ହେଲେ ମୂଳ ଉଦ୍ଦେଶ୍ୟ କେବଳ ଦୁଇଟା: ପ୍ରସନ୍ନ ଓ ପ୍ରାୟଶ୍ଚିତ। ଭଗବାନଙ୍କୁ ଆମେ ପ୍ରସନ୍ନ କରିବା ପ୍ରୟାସ କରୁ ଏବଂ ଯଦି ଆମେ କିଛି ଭୁଲ କରିଥାଉ ତାହେଲେ ତାର ପ୍ରାୟଶ୍ଚିତ କରିଥାଉ। ହେଲେ କିଛି ବ୍ୟକ୍ତି ଏସବୁଠୁ ଭିନ୍ନ ଭଗବାନଙ୍କୁ କେବଳ ପ୍ରେମ କରିବା ମନ୍ତବ୍ୟ ଦିଅନ୍ତି। କିନ୍ତୁ ତାଙ୍କ ଭିତରେ ମଧ୍ୟ ଏକ ମତାନ୍ତର, ଦ୍ୱେଷ ଦେଖାଦିଏ। କିଏ ଶ୍ରେଷ୍ଠ, ଉପଯୁକ୍ତ, ସତ୍ୟ, ପ୍ରକୃତ ଭଗବାନ, ଏହି ପ୍ରଶ୍ନ ନେଇ। କେଉଁ ଭଗବାନ ପ୍ରେମ କରିବା ଯୋଗ୍ୟ? ବେଳେବେଳେ ଅନୁଭବ ହୁଏ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ବିଧି, ରୀତିନୀତି ମଣିଷର ଏକ ପ୍ରେମ ଓ ସୃଜନତାର ସଙ୍ଗମରୁ ଜାତ ହୋଇଛି। ଆଉ ବେଳେବେଳେ ଲାଗେ ଏସବୁ ବୃଥା, ମିଥ୍ୟା, ଅର୍ଥହୀନ, କେବଳ ଭିନ୍ନ ଭିନ୍ନ ସମ୍ପ୍ରଦାୟ, ଧର୍ମର କିଛି ମୂର୍ଖ ପ୍ରତିନିଧି, ଅହଙ୍କାରୀ ତଥା ଲୋଭୀ ଧର୍ମଗୁରୁଙ୍କ ପ୍ରପଞ୍ଚ। ମଣିଷ ପାଖରେ ଭାଷା, ସୃଜନ, ସାହିତ୍ୟର ଜ୍ଞାନ ଓ ବୁଦ୍ଧି ଅଛି, ଯାହା ବଳରେ ସେ କିଛି ବି ରଚନା ଗଢ଼ିପାରେ। ଏତତ୍ ସହ ମଣିଷ ଭିତରେ ଭରି ରହିଛି ଅଗାଧ, ଅଦୃଶ୍ୟ, ଅର୍ଥହୀନ ସମସ୍ୟା, ଦୁଃଖ ତଥା ଦ୍ୱନ୍ଦ୍ୱ, ଯାହାଠାରୁ ସେ ଶୀଘ୍ର, ଅତିଶୀଘ୍ର ମୁକ୍ତି ପାଇବା ପାଇଁ ବ୍ୟତିବ୍ୟସ୍ତ। ଯେମିତି ମରୁଭୂମିରେ ହଜିଯାଇଥିବା ବ୍ୟକ୍ତିକୁ ମରୀଚିକା ଆକର୍ଷିତ କରେ, ସେମିତି ସବୁ ଧର୍ମ କିଛି ନା କିଛି ପ୍ରଦାନ କରିବା ପ୍ରତିଶ୍ରୁତି ଦେଇ ଆକର୍ଷିତ କରନ୍ତି ଧର୍ମର ବଜାରରେ ହଜିଯାଇଥିବା ବ୍ୟକ୍ତିଙ୍କୁ। ଆଉ କିଛି ବ୍ୟକ୍ତି ସାରା ଜୀବନ ଦ୍ୱନ୍ଦ୍ୱରେ ହିଁ ରହନ୍ତି, ଦ୍ୱୀପର ଭଗବାନରେ ପ୍ରୟୋଗ ହେଉଥିବା ବ୍ୟକ୍ତିଙ୍କ ପରି। ଏସବୁରୁ ମୋତେ ଅନୁଭବ ହୁଏ ପରମ ଶକ୍ତିର ପରିଚୟ କୌଣସି ଧର୍ମରୁ ମଧ୍ୟ ମିଳିପାରିବ ନାହିଁ। ପ୍ରକୃତରେ ମୋ ପାଇଁ ଭଗବାନ କିଏ? ବୋଧହୁଏ ମୁଁ ଭଗବାନଙ୍କୁ ଅନୁଭବ କରିଛି ଏବଂ କରି ଆସୁଛି। ମୋ ପାଇଁ ସେ ଆଶା ହେଉଛି ଭଗବାନ, ଯାହା ମୋର ବିଶ୍ୱାସକୁ ବଜାୟ ରଖିଥିଲା କିଛି ସୁନ୍ଦର ପରିଣାମ ପାଇଁ। ସେ ଶକ୍ତି ହେଉଛି ଭଗବାନ, ଯାହା ବଞ୍ଚେଇଥିଲା ସେ ଦୁଃଖ, କଷ୍ଟ, ବିପଦ ସମୟରେ।
ଭଗବାନ ହେଲେ ସେ ପ୍ରତ୍ୟେକ ନିରୀହ ସ୍ୱଚ୍ଛ ସତ୍ୟ ଭାବନା ପରସ୍ପର ପାଇଁ, ଯାହା ଏକ ବ୍ୟକ୍ତିକୁ ଭଗବାନ କରିଦେବାର ସାମର୍ଥ୍ୟ ରଖେ। ଭଗବାନ ହେଉଛନ୍ତି ମଣିଷର ସକାରାତ୍ମକ ଉର୍ଜାରୁ ଜାଗ୍ରତ ସୃଜନ ସଙ୍ଗୀତ, କାହାଣୀ, କବିତା ରଚନା ଇତ୍ୟାଦିର ରସ, ଯାହାର ଅନୁଭୂତି ଅଦ୍ଭୁତ ଏବଂ ଚମତ୍କାରୀ। ଭଗବାନ ହେଲେ ଏ ସୁସଜ୍ଜିତ ସ୍ୱଚାଳିତ ପ୍ରକୃତି, ଯାହାକୁ କ୍ଷୟ କରିଚାଲିଛି ମଣିଷ, ହେଲେ ତଥାପି ବଞ୍ଚି ରହିଛି ତା ଭିତରେ ସୁନ୍ଦରତା। କୀଟ ପତଙ୍ଗକୁ ଖାଦ୍ୟ ଆଶ୍ରୟ ଦେଉଥିବା ସେ ଗଛର ଡାଳଟି ଭଗବାନ, ଆଉ ସେ କୀଟପତଙ୍ଗକୁ ଖାଦ୍ୟ ରୂପରେ ଗ୍ରହଣ କରିଥିବା ସରୀସୃପ ପାଇଁ ସେ ଗଛଟି ଭଗବାନ। ମାଟିରୁ ଉଚ୍ଚରେ ଥିବା ପାହାଡ଼ ଶିଖର, ଆଉ ତା ଉପରେ ବହୁ ଉପରେ ମେଘରେ ରଚା ହୋଇଥିବା କଳାକୃତି, ଏବଂ ତା ଉପରେ ଥିବା ଆମ ସୌରମଣ୍ଡଳ, ପୁଣି ତା ଆହୁରି ଉର୍ଦ୍ଧ୍ୱରେ ଥିବା ଆମ ଭଳି ଆମଠୁ ବି ଭିନ୍ନ ଭିନ୍ନ ହଜାର ହଜାର କୋଟି କୋଟି ବ୍ରହ୍ମାଣ୍ଡ। ପ୍ରଥମ ଥର ପାଇଁ ଜୟ କରିଥିବା ସେ ଅସମ୍ଭବ ପାହାଡ଼ର ଉଚ୍ଚତା, ନିଜ ହାତରେ ମେଘରେ ରଚା ହୋଇଥିବା ଚିତ୍ରକୁ ଛୁଇଁବା ପ୍ରୟାସ କରିସାରିଥିବା ମଣିଷ, ବ୍ରହ୍ମାଣ୍ଡକୁ ଆହୁରି ନିକଟରୁ ଜାଣିବା ପ୍ରୟାସରେ ମହାକାଶ, ଅନ୍ୟ ଗ୍ରହ ଉପଗ୍ରହରେ ପାଦ ଦେଇଥିବା ମଣିଷ, ଏସବୁ ବ୍ୟକ୍ତିଙ୍କ ମନରେ ଜାଗ୍ରତ ହୋଇଥିବା ସେ ଆଚମ୍ବିତ ଆନନ୍ଦ, ଉଲ୍ଲାସ ଓ ଉନ୍ମାଦର ଭାବ ହିଁ ଭଗବାନ। ମୋ ପାଇଁ ଭଗବାନ ହେଉଛନ୍ତି ଜ୍ଞାନ ଏବଂ ଚେତନାର ଅନ୍ତିମ ଶିଖର, ଯେଉଁଠି ପହଞ୍ଚି ଅନୁଭବ ହୁଏ ଶୂନ୍ୟତା, ଆଉ ଅନୁଭବ ହୁଏ ସଂସାରରେ ସବୁକିଛି ଭଗବାନ ଏବଂ ଭଗବାନ କିଛି ବି ନୁହେଁ। ଏବେ ପ୍ରଶ୍ନ ଉଠୁଛି, ମୁଁ ଆସ୍ତିକ ନା ନାସ୍ତିକ? ଉଭୟ ଆସ୍ତିକ ଏବଂ ନାସ୍ତିକଙ୍କ ମଧ୍ୟରେ ଗୋଟେ ସମାନତା ଥାଏ। ଉଭୟଙ୍କ ଭିତରେ ଅଛି ଏକ ଡର। ଡର ଏତେ ବର୍ଷରୁ ମାନି ଆସୁଥିବା ମାନ୍ୟତାକୁ ଭୁଲ ବୋଲି ପାଇବା। ଡର ନିଜ ସଂଗ୍ରହ କରିଥିବା ଜ୍ଞାନକୁ ବୃଥା ବୋଲି ମାନିବା। ଉଭୟ ନିଜ କଥାକୁ ପ୍ରମାଣ କରିବା ପାଇଁ ଏବଂ ଅନ୍ୟକୁ ନିଜ ମାନୁଥିବା ମାନ୍ୟତା ପ୍ରତି ଆକର୍ଷିତ କରିବା ପାଇଁ ସାମ୍ନାରେ ରଖନ୍ତି ଗୁଡ଼ାଏ ତର୍କ। ନାସ୍ତିକ ରଖନ୍ତି ତର୍କ ଭଗବାନ ନାହାନ୍ତି ବୋଲି ପ୍ରମାଣ କରିବା ପାଇଁ, ଏବଂ ଆସ୍ତିକ ତର୍କ ରଖନ୍ତି ଭଗବାନ ଅଛନ୍ତି ବୋଲି ପ୍ରମାଣ କରିବା ପାଇଁ। ଉଭୟଙ୍କ ପ୍ରମାଣ କରିବା ଅବସାଦ ଉଭୟଙ୍କୁ ସମାନ କରିଦିଏ। ସମାଜରେ ଉଭୟଙ୍କ ଉପସ୍ଥିତି ନିତାନ୍ତ ଆବଶ୍ୟକ। ନାସ୍ତିକ ଯୁକ୍ତିଯୁକ୍ତ ଚିନ୍ତାଧାରା ସହ ବୈଜ୍ଞାନିକ ସ୍ୱଭାବକୁ ପ୍ରୋତ୍ସାହିତ କରନ୍ତି, ଯାହା ସମାଜକୁ ଆଗକୁ ବଢ଼ାଇବାରେ ସହାୟକ ହୁଏ ଏବଂ ସମାଜର ରୂଢ଼ିବାଦୀ ଚିନ୍ତାଧାରା ଓ ପ୍ରଥାର ବିନାଶ ହୁଏ। ଅନ୍ୟ ପାଖରେ ଆସ୍ତିକଙ୍କ ଆସ୍ଥାଭରା କାହାଣୀ, ମାନ୍ୟତା ସହାୟକ ହୁଏ ଜୀବନର କଷ୍ଟ ସମୟରେ। ଲୋକଙ୍କର ଆସ୍ଥା ଦେଇଥାଏ ତାଙ୍କୁ ଏକ ପ୍ରେରଣା, ଆଶା ଏବଂ ଶକ୍ତି ସେ କଠିନ ସମୟକୁ ବଞ୍ଚିବା ପାଇଁ। ମୁଁ ଆସ୍ତିକ ମାନୁଥିବା ଭଗବାନଙ୍କୁ ଭଗବାନ ବୋଲି ମାନିପାରୁନି, ସେଥିପାଇଁ ମୁଁ ନିଜକୁ ଆସ୍ତିକ ବୋଲି କହିପାରିବି ନାହିଁ, ଏବଂ ନା ମୁଁ ନିଜକୁ ନାସ୍ତିକଙ୍କ ଗଣତି ଭିତରେ ପାଉଛି। ମୋ ପାଖରେ ତର୍କ ନାହିଁ କୌଣସି ଭଗବାନ ନାହାନ୍ତି ବୋଲି ପ୍ରମାଣ କରିବା ପାଇଁ। ମୋର ମତ, ମାନ୍ୟତା ଓ ପରିଚୟ ଆସ୍ତିକ ଏବଂ ନାସ୍ତିକଙ୍କ ଠାରୁ ଭିନ୍ନ ଏବଂ ବହୁ ମାତ୍ରାରେ ଭିନ୍ନ। ମୋ ପାଇଁ ମୋର ହିଁ ଭଗବାନ ଅଛନ୍ତି, ଆଉ କେବଳ ମୋ ପାଇଁ ହିଁ ଅଛନ୍ତି। ଏକ ଶକ୍ତି ନିଶ୍ଚୟ ଅଛି, ଯାହାର କୌଣସି ନିର୍ଦ୍ଦିଷ୍ଟ ସ୍ୱରୂପ ନାହିଁ, ଅଦୃଶ୍ୟ ଓ ଶୂନ୍ୟ ବୋଧେ ତାହା ଏକ ପରମ ଜ୍ଞାନୀ। କେବଳ ଅନୁଭବ କରାଯାଇପାରେ ଏବଂ ସେ ଅନୁଭୂତିଟି ଅଦ୍ଭୁତ ଶାନ୍ତି ଓ ଆନନ୍ଦର ମିଶ୍ରିତ ଅନୁଭୂତି। ବୋଧହୁଏ ତାହା ହିଁ ବ୍ରହ୍ମାଣ୍ଡର ପ୍ରାରମ୍ଭରୁ ଅଛି ଏବଂ ଅନ୍ତ ପରେ